ମାଙ୍କ ସ୍ୱପ୍ନ ପୂରଣ କରିବ ସୁଭଦ୍ରା। ମୋଦିଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା 1250 କୋଟି ଟଙ୍କା। ପ୍ରତିଶ୍ରୁତି ଦେଇଥିଲୁ, 100 ଦିନରେ ପୂରଣ କଲୁ। ଦେଶ ବିକାଶର ଇଞ୍ଜିନ ହେବ ଓଡ଼ିଶା। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। କଥା ଦେଇଥିଲୁ, କଥା ରଖିଲୁ। ନିର୍ବାଚନ ପୂର୍ବରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ 100 ଦିନ ମଧ୍ୟରେ ତାହା ପୂରଣ କରିଛୁ। ସୁଭଦ୍ରା ଯୋଜନା ଆମ ରାଜ୍ୟ ପାଇଁ ସବୁଠାରୁ ବଡ଼ ଜନହିତକାରୀ ଯୋଜନା। ଏ ଯୋଜନା ମାଆମାନଙ୍କ ସ୍ୱାବଲମ୍ବୀ କରିବ, ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଶୁଭାରମ୍ଭ ସମାରୋହରେ ମୁଖ୍ୟମନ୍ତ୍ରୀ କହିଲେ, ଭୋଟ ସମୟରେ ରାଜ୍ୟ ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଆମେ ଦେଇଥିଲୁ। ଆମ ପାଇଁ ଗର୍ବ ଓ ଆନନ୍ଦ କଥା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ତାଙ୍କ ହାତରେ ଏହି ଯୋଜନା ଶୁଭାରମ୍ଭ ହୋଇଛି। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସତ୍ୟ ସ୍ୱରୂପିଣୀ, ସମାନତାର ପ୍ରତୀକ କୁହାଯାଏ। ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ। ଜଣେ ମହିଳା ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତି ଓ ସ୍ୱାବଲମ୍ବୀ ହେଲେ ପରିବାର ସାମାଜିକ ଓ ଆର୍ଥିକ ନିରାପତ୍ତା ଦୃଢ଼ ହୋଇଥାଏ। ଏହି ପ୍ରଗତିଶୀଳ ତଥା ବୈପ୍ଳବିକ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ଆଜି। ପ୍ରଥମ ଦଫାରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 1250 କୋଟି ଟଙ୍କା ପଠାଯାଇଛି। ଶ୍ରୀ ମାଝୀ ରାଜ୍ୟର ସମସ୍ତଙ୍କ ମା ଓ ଭଉଣୀମାନଙ୍କୁ ରାଜ୍ୟବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇ କହିଲେ, ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହନ୍ତି, ସାରା ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀଙ୍କ ଆଜି ଜନ୍ମଦିନରେ ସାରା ବିଶ୍ୱର ଶୁଭେଚ୍ଛା ଛୁଟିଥିଲା ବେଳେ ଆଜି ଆମ ଗ୍ରହଣ ଉପସ୍ଥିତ ଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଆଶା କରି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।